বান্ধিছু আশা মিছ মায়ার সংসার সে তো চঢ়েই বসা রে বাইয়া মন মিছে কাহি বান্ধিছু আশা রে বাইয়া মন মিছে কাহি বান্ধিছু আশা মিছ মায়ার সংসার এত চঢ়েই বসা মিছ মায়ার সংসার এত চঢ়েই বসা পবନରେ উড়ি জীব ঝড়রে সে ঝড়ি জীব পবନରେ উড়ি জীব ঝড়রে সে ঝড়ি জীব কেহি হইবে নিধন কেহি হইবে নিধন তোতে ভরসা রে পাইয়া মন মিছে কাহি বান্ধিছু আশা পঁচিশি বখরা ধরে নীতি হেউ ঘাଣ୍ଟି যৌবন নই তোর ভাবুছিউ জানি বয়স আকাশ ঝরে বরষার পানি বଢି যেবে আসি জীব মাটি দেহ থরুথিব বଢି যেবে আসি জীব মাটি দেহ থরুথিব সেতুরে ভগিবু ধন রে পাইয়া মন মিছে কাহি বান্ধিছু আশা রে কলামাণিক ତୁ କୋଉଠି ଅଛୁ ଥରୁଟି ଦେଖା ଦେ ତୋତେ ପାଇବା ପାଇଁ ମୁଁ ସବୁ ଆପଣାଙ୍କୁ ପର କରିଦେଲି ତୋ ପ୍ରେମରେ ଛନ୍ଦି ହେବା ପାଇଁ ମୁଁ ସବୁ ପ୍ରେମକୁ ତୋରି ପାଖରେ ଅଝାଡ଼ି ଦେଲି ତଥାପି ତୁ ମତେ ଦେଖା ଦଉନୁ କାହିଁକି ରେ ମୋ ଉପରେ ଅଭିମାନ କରିଛୁ କଳାମାଣିକ ଏ କଳାମାଣିକ କଳାମାଣିକ আরে তোর বাবলা ভাই না ହଁ ତୁ ଆନନ୍ଦ ନା ସେ ଯୋଉ ଆମ ଗାଁରେ ଗାଈ ଜଗୁଥିଲୁ ହଁ ସେଇ ଆନନ୍ଦ ତମ ଗାଁରେ ଗାଈ ଜଗୁଥିଲି ହେଲେ ତୁ ଏଠି କାହିଁକି ଆସିଛୁ ମୁଁ ତ ଏଠି ସେଠି ସବୁବେଳେ ଥାଏ ହେଲେ ତମ ରୂପ ଏମିତି କଣ ହେଇଯାଇଛି ଚୁଟି ଦାଢି ସବୁ ବଢି ଯାଇଛି ଆଉ ତମେ ୟାର କଣ ଆସିଥିଲ ମୁଁ ପରା ମୋ କଳାମାଣିକକୁ ଖୋଜୁଛି କୋଉ କଳାମାଣିକ କହିଲ କଳାମାଣିକ ତ ଜଣେ ଅଙ୍ଗରେ ପୀତବସନ ପାଦରେ ତ୍ରିଭଙ୍ଗୀ ଛନ୍ଦ ହାତରେ ମୋହନ ବଂଶୀ ମଥାରେ ମୟୂର ପୁଚ୍ଛ ପ୍ରେମ ନେବି କରୁଣା ସାଗର ଓ ତମେ ସେଇ କଳାମାଣିକ କଥା କହୁଛ ତୁ ତାଙ୍କୁ ଦେଖିଛୁ ତାଙ୍କ ଠିକଣା ମତେ କହିପାରିବୁ ନା ଦେଖିନି କି ଜାଣିନି ହେଲେ ଶୁଣିଛୁ ତାଙ୍କ ବିଷୟରେ କଣ ଶୁଣିଛୁ ତାଙ୍କ ବିଷୟରେ ତାଙ୍କୁ ପାଇବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡେ ନିଜର ଆତ୍ମୀୟ ସୌଜନ୍ୟ ମାନଙ୍କୁ ଭୁଲି ତାଙ୍କୁ ପ୍ରେମରେ ପାଗଳ ହେବାକୁ ପଡେ ମୁଁ ତ ସବୁ ଆପଣଙ୍କୁ ପର କରି ତାଙ୍କରି ପ୍ରେମରେ ନିଜକୁ ଛନ୍ଦି ଦେଇଛି
ଏତିକି ତପସ୍ୟା କଣ ତାଙ୍କ ଦର୍ଶନ ପାଇଁ ଯଥେଷ୍ଟ ନୁହଁ? ଆଚ୍ଛା ତମ ଗାଁ ନାଁ କଣ କହିଲ? ଗାଁ ନା ଗାଁ ନା ଶ୍ରୀରାମପୁର ଶାସନ। ସେଠି ତମର କିଏ କିଏ ସବୁ ଅଛନ୍ତି? ବୋଉ ଥିଲା ମରିଗଲା। ଶାସନରେ ସଞ୍ଜୁ, ଅରୁ, ସଦାଶିବ କକେଇ, ଗଜାନନ ଦଦି ଏମିତି ଅନେକ ଅଛନ୍ତି। ଆଉ କଳାମାଣିକ ତାକୁ ଭୁଲି ଯାଇଛି? ନା ନା, ମାଣିକକୁ ମୁଁ କେମିତି ଭୁଲିବି? ଏ ତମ ଶିରା ପ୍ରଶିରା ଅଙ୍ଗ ପ୍ରତ୍ୟଙ୍ଗରେ ମିଶି ଯାଇଛି। ମାନସ ପଟରେ ଉଙ୍କି ମାରୁଛି ତା ଛବି, ତାକୁ ଭୁଲିବି କେମିତି? ହେ, ତମର ତ ସବୁ ମନେ ଅଛି, ଆଉ ଭୁଲିଲ କଣ? ତମେ ତମ ନିଜ ଲୋକକୁ ନିଜ ଆଖିରେ ଦେଖି ପାରୁଛ, କିନ୍ତୁ ତମ ମନରେ ଅଛି ତମର ଲାଳସା, ମିଳନର ଆଶା। ସେଥିପାଇଁ ତମ ତପସ୍ୟା ପୂରଣ ହଉନି। ଆଉ ତମ କଳାମାଣିକ ଦର୍ଶନ ପାଇବ କେମିତି? ତାମାନେ ମୁଁ ମୋ କଳାମାଣିକ ଦର୍ଶନ ପାଇବିନି? ପାଇବ। ଭିତର ଆଖିରେ ଦେଖିଲେ ତମେ ତାଙ୍କ ଦର୍ଶନ ନିଶ୍ଚୟ ପାଇବ। ଭିତର ଆଖି? ସେ ପୁଣି କଣ? ଦିବ୍ୟ ଦୃଷ୍ଟି। ଗୋଟେ ଗାଈ ବଳଦ ପଳେଇଣି, ମୁଁ ଯାଉଛି। ଏ ଆନନ୍ଦ, ଏ ଶୁଣ ଶୁଣ। ତୁ ଠିକ କହୁଛୁ ଆନନ୍ଦ। ଦିବ୍ୟ ଦୃଷ୍ଟି କେମିତି ପାଇବି ମୁଁ? ଦିବ୍ୟ ଦୃଷ୍ଟି? ହଁ ହଁ, ଏ ଆଖି ହଉଛି ମୋର ସବୁ ଅନର୍ଥର କାରଣ। ଏ ଆଖି ଦିଟାକୁ ଫୁଟେଇଦେବି। କେମିତି ଫୁଟେଇବି? ହଁ, ଏଇ ନଖରେ ଆଖି ଦିଟାକୁ ଫୁଟେଇଦେବି। ଫୁଟେଇଦେବି ଆଖି ଦିଟାକୁ, ଫୁଟେଇଦେବି। ଆରେ ଆରେ, ତମେ ଇଏ କଣ କଲ? ଆଖି ଦିଟା ଫୁଟେଇ ଅଙ୍ଗ ହେଇଗଲ। ପାଇଛି ପାଇଛି ଆନନ୍ଦ, ମୁଁ ତାଙ୍କ ଦର୍ଶନ ପାଇଛି। ତମେ କାହା କଥା यदा କହୁଛ? यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतम् धर्म संस्थापनार्थाय संभवामि युगे युगे संभवामि युगे युगे संभवामि युगे युगे। ତମେ କାହା କଥା କହୁଛ କହିଲ? ସେ କଳାମାଣିକ, ହାତରେ ମୌନବଂଶୀ, ପାଦରେ ତ୍ରିଭଙ୍ଗୀ ଛନ୍ଦ, ଯାହାକୁ ମୁଁ ପିଲାଦିନ ଖୋଜି ଆସିଥିଲି। ଏ ଆନନ୍ଦ, ଆହୁରି ଦେଖୁଛି କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତ ଶୟନରେ ଲକ୍ଷ୍ମୀ ନାରାୟଣଙ୍କୁ। ଆହୁରି ବି ଦେଖୁଛି ଆନନ୍ଦ ରାଧାକୃଷ୍ଣଙ୍କର ଯୁଗଳ ମୂରତି। ମୋ ଜୀବନ ଧନ୍ୟ ହେଇଗଲା ଆନନ୍ଦ, ମୋ ଜୀବନ ଧନ୍ୟ ହେଇଗଲା। शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं ज्योतिर्भिज्ञानगम्यं वन्दे विष्णु भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथं। ତମେ ବୈକୁଣ୍ଠପୁର ଯିବ? ଗୋଲକ ଧାମରେ ପାଦ ପକେଇବ? ହଁ, ଯିବାକୁ ଇଚ୍ଛା ଅଛି ଯେ ଏତେ ବାଟ କଣ ମୁଁ ଯାଇପାରିବି? କାହିଁକି ଯାଇପାରିବନି? ନ ଯାଇପାରେ ମୁଁ ଅଛି, ମୁଁ ତମକୁ ନେଇଯିବି ସେଠିକି। ଏ ଆନନ୍ଦ, ସତତ ତୁ କିଏ? କାହିଁକି ମୋ ପ୍ରତି ତ ହୃଦୟ ଏମିତି ଦରଦ? ଦରଦ କାହିଁ ଦେଖେଇବି? ମୋ ଘର ସେଇଆଡେ ତ, ସେଇଥିପାଇଁ କହୁଥିଲି। କପଟି, ତମକୁ ଚିହ୍ନିବାରେ ମୋର ଆଉ କେବେ ଭୁଲ ହବନି। ତମେ ତ ମୋର ସେଇ କୃଷ୍ଣ, ସେଇ ଈଶ୍ୱର, ଯାହାକୁ ମୁଁ ପିଲାଦିନ ଖୋଜି ଆସିଥିଲି। ବୈକୁଣ୍ଠପୁର ମୁଁ ଯାଏ କି ନ ଯାଏ, ତମକୁ ଆଉ ମୁଁ ପାଖରୁ ଛାଡ଼ିବିନି। ତମେ ତ ମୋର ଈଶ୍ୱର, ତମେ ସୃଷ୍ଟିକର୍ତ୍ତା, ତମେ ସଂହାରକର୍ତ୍ତା, ତମେ ପ୍ରଳୟକର୍ତ୍ତା।
ସ୍ଥାନ ଦିଅ। ତମକୁ ଜଣାଉଛି ମୋ କୋଟି କୋଟି ନମସ୍କାର। কোটি